ଦେଖନ୍ତୁ ମୁଁ ତ କହୁନି ଯେ ଆମେ ଅନଲକ୍ ପ୍ରୋସେସ୍କୁ ଯିବୁ। ଅନଲକ୍ ପ୍ରୋସେସ୍ଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ, ତେଣୁ ହଠାତ୍ ଅଲ୍ ଅର୍ ନନ୍ ଲ ଭଳିଆ ଆଜି ଅଛି କାଲିକି ଟୋଟାଲି ଅନଲକ୍ କରିଦେବୁ। ତେଣୁ ପରିସ୍ଥିତିଟାକୁ ମୁଁ ବାରମ୍ବାର କାଲି ବି କହିଛି, ଆଗରୁ ବି କହିଛି ଯେ ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ୍ ହେବ। ଆଜ୍ଞା, ଗୋଟାଏ ହେଉଛି ଲୋକମାନଙ୍କର ବ୍ୟବହାର ଚାଲିଚଳନ, ସେମାନେ କେତେ ଦୂର ପାଳନ କରୁଛନ୍ତି, କେତେ TPR ରହୁଛନ୍ତି, କେତେ ବେଗରେ ମାନେ TPR ବଢ଼ୁଛି, ଏମିତି ଅନେକ ପାରାମିଟର ନିଆଯାଉଛି।